ତାଳଚେର ବ୍ଲକ ସନ୍ତପଡ଼ା ଗାଁରେ ସନ୍ତପଡ଼ା ଡାଇମଣ୍ଡ କ୍ଲବ ତାର 53ତମ ଅବଦାନରେ ମଞ୍ଚସ୍ଥ କରିଛି ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଏଠି ତୋର ଦୋଷ ନା ମୋର ଦୋଷ। ଏଥିରେ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ତାଳଚେର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟଭାମା ସାହୁ, ତାଳଚେର ଚେୟାରମ୍ୟାନ ହେମଲତା ମହାନ୍ତି, ସନ୍ତପଡ଼ା ଗାଁର ସରପଞ୍ଚ ସହଦେବ ସାହୁ, ସମିତି ସଭ୍ୟା ବୈଜୟନ୍ତୀ ମହାନ୍ତି, ନାୟକ ସରପଞ୍ଚ ମମତା ଗଡ଼ନାୟକ ଓ ଡାଇମଣ୍ଡ କ୍ଲବର ସଭାପତି ସତ୍ୟାନନ୍ଦ ସାମର। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହା ବନ୍ଦ ଥିଲା, କିନ୍ତୁ କରୋନା ମହାମାରୀ ଚାଲିଯିବା ଯୋଗୁଁ ଏ ବର୍ଷ ଅତି ଧୁମ୍ଧାମ୍ ଭିତରେ ଏହି ସୁପରହିଟ୍ ସାମାଜିକ ନାଟକ ମଞ୍ଚସ୍ଥ ହୋଇଛି, ଯାହାକୁ ଦର୍ଶକମାନେ ଦେଖି ଆନନ୍ଦ ଉପଭୋଗ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶନା ରାଜୁ ସାର୍, ପରିଚାଳନା ଜିତେନ୍ଦ୍ର ସାମଲ ଓ ମାନସ ସାମଲ, ମେମ୍ବର ମାଙ୍ଗିଲାଲ ସାମଲ, ନରେଶ ମହାନ୍ତି, ଝାଲିଆ ଦାସ, ବୁଲବୁଲ ସାମଲ, ଅଜୟ ସାମଲ, ଅମୀୟ ସାମଲ, ବିଜୟ ଦାସ, ବିଶ୍ୱଜିତ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଅଡିଏନ୍ସକୁ ଧନ୍ୟବାଦ ଦେଉଛି ଏବଂ ଆମର କଳାକାର, ଆମର ସଂସ୍ଥା, କ୍ଲବ ବିଶେଷ ଧନ୍ୟବାଦ ଅର୍ଗାନାଇଜ୍ କରିବାଟା ଭାରତ ପ୍ରଥମ। ଏଇ ଯେଉଁ ଆଜି ଯେଉଁ ନାଟ୍ୟଟି ହେଉଛି ସମସ୍ତଙ୍କୁ ଧନ୍ୟବାଦ, ରକ୍ଷା କରୁଛନ୍ତି ସନ୍ତପଡ଼ା। ଇଏ ଗୋଟେ କ୍ଷେତ୍ରୀୟ ମୌଜା, କ୍ଷେତ୍ରୀୟ ମୌଜାରେ ଏତେ ବଡ଼ ଫଙ୍କସନ୍ରେ କରିବା ଡାଇମଣ୍ଡ କ୍ଲବକୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି। ଆଖପାଖ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଏ ଯେଉଁ ଡାଇମଣ୍ଡ କ୍ଲବ ଆଜି ଯେଉଁ ଡ୍ରାମା କରିଛି ତାକୁ ଉପଭୋଗ କରିବାରୁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।